ଦିନକର କଥା। ଏକ ଜଙ୍ଗଲରେ ବାଘ ଭାଲୁ ରହିବା ସହିତ ବହୁତ ଛୋଟ ବଡ଼ ଜୀବଜନ୍ତୁ ମଧ୍ୟ ରୁହନ୍ତି। ସେଠାରେ ଦିନ ପାଖରୁ ରାତି ପର୍ଯ୍ୟନ୍ତ ବାଘ ଭାଲୁ ଡର ତଥା ଜୀବଜନ୍ତୁଙ୍କ ଡରରେ ଛୋଟ ଜୀବମାନେ ସହଜରେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତି ନାହିଁ। ସେହି ଭିତରେ ଦୁଇ ବନ୍ଧୁ ଠେକୁଆ ଓ କଇଁଚ ରହୁଥିଲେ। ଦିନେ ଠେକୁଆ ଜଙ୍ଗଲରେ ବୁଲୁ ବୁଲୁ ହାତୀମାନେ ଯିବା ଆସିବାର କରୁଥିବାର ଦେଖିଲା। କିନ୍ତୁ ସେତେବେଳେ ଗୋଟେ ହାତୀ ବହୁତ ଜୋରରେ ଦୌଡ଼ୁଥିବାର ତାକୁ ଦେଖି ମନରେ ତାର ଭୟ ଭାବ ଆସିବା ସହିତ ଅହଙ୍କାର ମଧ୍ୟ ଆସିଗଲା। ତେଣୁ ସେ ସେଇ ହାତୀକୁ ଦୌଡ଼ୁଥିବାର ଦେଖିକି ନିଜେ ଦୌଡ଼ିବା ପାଇଁ ଲାଗିଲା ଏବଂ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ବସିକି ଚିନ୍ତା କଲା ଯେ କହିଲା, ଯଦି କେବେ ହାତୀ ଆମ ଆଡ଼କୁ ମାଡ଼ି ଆସେ ତାହେଲେ କଇଁଚ ତ ମୋ ସହିତ ଦୌଡ଼ିକି ଯାଇପାରିବନି। ତେବେ ତା ସହିତ ମୁଁ କାହିଁକି ମରିବି? ତେବେ ଆଜି କଇଁଚକୁ କହିବି ମୋ ସହିତ ଗୋଟେ ଦୌଡ଼ ପ୍ରତିଯୋଗିତା କରିବ। ତେଣୁ ସେ ଆସି କଇଁଚକୁ ସିଧା କହିଲା, ଆରେ କଇଁଚ, ଚାଲ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଦୌଡ଼ ପ୍ରତିଯୋଗିତା ହେବ। ଆଉ ଏ ଦୌଡ଼ ପ୍ରତିଯୋଗିତାରେ ଯଦି ତୁ ଜିତିଲୁ ତାହେଲେ ମୁଁ ତୋର ବନ୍ଧୁତ୍ୱ ରଖିବି, ଆଉ ଯଦି ହାରିଗଲୁ ତାହେଲେ ମୁଁ ତୋତେ ବନ୍ଧୁତ୍ୱରେ ଦୂରେଇ ଦେବି। ତେଣୁ କଇଁଚ କିଛି କହିବା ପୂର୍ବରୁ ସେ ରାଜି ହୋଇଗଲା ଏବଂ ସେଠାରେ ଥିବା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ପାଖକୁ ଦୁଇ ଜଣ ଗଲେ। ସେଇଠୁ କଇଁଚ ସେଠାରେ କହୁଛି, ଆରେ ବନ୍ଧୁ, ଆଜି ତୋ ମନରେ ଏ କି ପ୍ରକାର ପ୍ରଶ୍ନ? କିନ୍ତୁ ଠେକୁଆ ମନରେ ତ ଗର୍ବ ଅହଙ୍କାର ଭରି ରହିଥାଏ। କିଛି ନ ଶୁଣି ସିଧା କହିଲା, ଦେଖ ସେଠି ଗୋଟେ ଏଣ୍ଡିଂ ପଏଣ୍ଟ ଅଛି, ଏବେ ଷ୍ଟାର୍ଟ କର। ତେଣୁ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। କଇଁଚ ଧୀରେ ଧୀରେ ଯାଉଥାଏ। କଇଁଚର ମନ ବହୁତ ଧୀର ଓ ଶାନ୍ତ। କିନ୍ତୁ ବୁଝିପାରିଲାନି ଯେ କଇଁଚ ହଠାତ୍ ଆଜି ଠେକୁଆ ତାକୁ ଏ କି ପ୍ରକାର ପ୍ରଶ୍ନ କରିଗଲା। ହଠାତ୍ ତା ମନରେ କ'ଣ ଆସିଲା ଯେ ତାକୁ ଆଜି ବନ୍ଧୁତ୍ୱରୁ ଦୂରେଇ ଦେବା ପାଇଁ ଚାହିଁକି ଗୋଟେ ପ୍ରତିଯୋଗିତା ସୃଷ୍ଟି କରିଦେଲା ତାଙ୍କ ଦୁଇ ଜଣଙ୍କ ଭିତରେ। ଏସବୁ ଭାବି କଇଁଚ ଧୀରେ ଧୀରେ ଯାଉଥାଏ ଏବଂ ଠେକୁଆ ଏପଟ ବହୁତ ଜୋରରେ ଦୌଡ଼ୁଥାଏ। କାହିଁକି ନା ଠେକୁଆ ମନରେ ଗର୍ବ ଓ ଅହଙ୍କାର ଭରି ରହିଛି ଯେ ଯଦି ହାତୀ ଆମ ଆଡ଼କୁ ମାଡ଼ି ଆସେ ତାହେଲେ କଇଁଚ ମୋ ସହିତ ଦୌଡ଼ି ପାରିବନି ଓ ତା ପାଇଁ ମୁଁ କାହିଁକି ନିଜକୁ ବଳି ପକାଇବି। ଏହା ଏକ ଗର୍ବ ନୁହେଁ ତ ଆଉ କ'ଣ? ତେଣୁ ସେ ଜଙ୍ଗଲରେ ବହୁତ ଜୋରରେ ଦୌଡ଼ୁଥାଏ। ଏପଟେ କିନ୍ତୁ କଇଁଚ ଜଙ୍ଗଲରେ ଧୀରେ ଧୀରେ ଯାଉଥାଏ। କଇଁଚ ମଧ୍ୟ ଜାଣିଛି ଯେ ଧୀର ପାଣି ପଥର କାଟେ। ମୁଁ ସିନା ଧୀରେ ଚାଲିପାରେ, ହେଲେ ମୁଁ ସେ ଫିନିସିଂ ପଏଣ୍ଟ ପାଖରେ ଆଗରେ ପହଞ୍ଚେ କିମ୍ବା ପଛରେ ପହଞ୍ଚେ ତାହା ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି କ'ଣ, ମୁଁ ଫିନିସିଂ ପଏଣ୍ଟ ପାଖରେ ପହଞ୍ଚି ପାରିବି। ଏକଥା ଭାବି କଇଁଚ ଚାଲୁଥାଏ। କିନ୍ତୁ ଏପଟେ ଠେକୁଆ ଦୌଡ଼ି ସାରିଲା ପରେ କିଛି ବାଟ ଆସି ଦେଖେ ତା ପଛରେ କେହି ନାହାନ୍ତି। ତେଣୁ ସେ ଭାବିଲା, ମୋ ପଛରେ ତ କେହି ନାହାନ୍ତି, ଆଉ ମୁଁ କାହିଁକି ଏତେ କଷ୍ଟ କରି ବହୁତ ଜୋରରେ ଦୌଡ଼ିବି। ତେଣୁ କିଛି ସମୟ ଏମିତି ମୁଁ ବସିଯାଏ। କିନ୍ତୁ ସେ ଜାଣିନି ଯେ ଗର୍ବ ଓ ଅହଙ୍କାର କାହାକୁ କେତେବେଳେ ନେଇ କେଉଁଠି ପକାଇଦେବ ସେ ନିଜେ ଜାଣିପାରିବନି। କିନ୍ତୁ ଚାଲି ଚାଲି ସେ କ'ଣ କଲା ନା ଯାଇ ଯାଇ ତାକୁ ଟିକେ ଧୀରେ ଧୀରେ ନିଦ ଆସିଛି। ନିଦ ଆସିଲା ପରେ ସେ ଠେକୁଆଟି କ'ଣ କଲା ନା ଭାବିଲା ଯେ ଏ କଇଁଚ କୁଆଡ଼େ ଆସୁଛି ଆସୁ, ଆଉ ମୁଁ ଏତେ ବାଟ ଆଗେଇ ଆସିଲିଣି, ମୁଁ ଟିକେ ରେଷ୍ଟ ନେଇଯାଏ। ସେ ରେଷ୍ଟ ନେଉ ଶୋଇପଡ଼ିଛି। ତ ଶୋଇପଡ଼ିଲା ପରେ କଇଁଚ କିନ୍ତୁ ଧୀରେ ଧୀରେ ଚାଲିଥାଏ। ତା କଣ୍ଟିନ୍ୟୁ ରଖିଥାଏ ସେ ଚାଲିବା ପଥକୁ। ଚାଲି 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 ଯାଇକି ଆଗ ସେ ଫିନିସିଂ ପଏଣ୍ଟ ପାଖରେ ପହଞ୍ଚି ଯାଇଥାଏ। ଆଉ ଫିନିସିଂ ପଏଣ୍ଟ ପାଖରେ ଯେତେବେଳେ ପହଞ୍ଚି ଯାଇଛି ଠେକୁଆକୁ ଜଣା ନାହିଁ ଆରେ ହଠାତ୍ କି ନିଦ ଭାଙ୍ଗିଲା। ତାପରେ ସେ ଦୌଡ଼ି ଦୌଡ଼ି ପହଞ୍ଚିବା ପାଇଁ ଦେଖିଲା ବେଳକୁ ଫିନିସିଂ ପଏଣ୍ଟ ପାଖରେ କଇଁଚ ଆଗ ପହଞ୍ଚି ଯାଇଛି। ବାଃ, କି ସୁନ୍ଦର କଥାଟିଏ। ତେଣୁ ବନ୍ଧୁମାନେ ଦେଖିଲ, ଧୀର ପାଣି ପଥର କାଟେ। କଥାରେ ଅଛି, ଯଦି ଆମେ ଧୀରେ ସ୍ଥିର ସବୁ କାମ କରିବା ତାହେଲେ କାମଟି ସହଜରେ ହେବ। ତାପରେ ଠେକୁଆ କଇଁଚକୁ କୁହେ, ବନ୍ଧୁ ମୋତେ କ୍ଷମା କରିଦେବୁ ରେ। କାହିଁକି ନା ଏ ଜଙ୍ଗଲରେ ହାତୀକୁ ଦୌଡ଼ୁଥିବାର ଦେଖି ମୋ ମନରେ ଟିକେ ଗର୍ବ ଅହଙ୍କାର ଆସିଲା କି ମୁଁ ବହୁତ ଜୋରରେ ଦୌଡ଼ିପାରେ ଆଉ ତୁ ଦୌଡ଼ି ପାରୁନା। କିନ୍ତୁ ଆଜି ତୁ ଏ ପ୍ରତିଯୋଗିତାରେ ଜିତିଗଲୁ ଯେ ମୋତେ ଶିଖେଇ ଦେଲୁ
କିଏ ଜୋରରେ ଦୌଡ଼େ କିଏ ଧୀରେ ଦୌଡ଼େ ତାହା କେବେ ଫରକ ପକାଏନି। କିନ୍ତୁ ଆଜି ତୁ ଦୌଡ଼ରେ ପ୍ରତିଯୋଗିତାରେ ପ୍ରଥମ ହେଇଛୁ, ଆଉ ମୋତେ କ୍ଷମା କରିଦେବୁ। ମୁଁ ତୋର ସବୁଦିନ ପାଇଁ ବନ୍ଧୁତ୍ୱର ସହିତ ହାତରେ ହାତ ରଖି ସବୁଦିନ ତୋ ସାଙ୍ଗରେ ରହିଥିବି। ଏହା କହିଲା ପରେ ଦୁଇ ଜଣ ଖୁସିରେ ରହିଲେ। ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଥ୍ୟାଙ୍କ ୟୁ।